ହ୍ୟାଲୋ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ। କିଛି ଦିନ ତଳେ ଓଟିଭିରୁ ଗୋଟେ ନ୍ୟୁଜ୍ ଆସିଥିଲା, ଚାଲନ୍ତୁ ଶୁଣିବା। ଦାଣ୍ଡ ପିଣ୍ଡାରେ ବସିଛନ୍ତି ମା, ଝିଅ ଆଉ ପୁଅ। ମା କାନ୍ଦୁଛନ୍ତି, ପିଲା ଦିହେଁ ବି ଛଳ ଛଳ ଆଖିରେ କେଉଁଆଡ଼େ ଚାହିଁଛନ୍ତି। ଘର ଦୁଆରେ ବସି ସେମାନେ ସତେ ଯେମିତି ଚାହିଁ ରହିଛନ୍ତି କେହି ନିଜର ଜଣେ ଆସିବାର ବାଟକୁ। ହଁ ଆଜ୍ଞା, ସମସ୍ତେ ଏଠି ଜଣକୁ ହିଁ ଅପେକ୍ଷା କରିଛନ୍ତି। ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀଙ୍କୁ ଆଉ ପିଲାଏ ତାଙ୍କ ବାପାଙ୍କୁ। ଏ ଅପେକ୍ଷା ଆଜିକାଲିର ନୁହେଁ, ଦୀର୍ଘ 5 ବର୍ଷର ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟନଗର ପଞ୍ଚାୟତ ଈଶ୍ୱରପୁର ଗାଁର ନାରାୟଣ ନାୟକ 5 ବର୍ଷ ତଳୁ କେଉଁଆଡ଼େ ଚାଲିଯାଇଛନ୍ତି। ସେ ଯିବା ପରେ ତାଙ୍କ ସ୍ତ୍ରୀ, ପିଲା ଏବେ ଏଇ ଅବସ୍ଥାରେ। ବାପା ଥିଲେ, ମୂଲ ମଜୁରୀ ଲାଗି କିଛି ଆଣୁଥିଲେ, ପିଲା ଦିଟା ଭଲମନ୍ଦ ଦେଖୁଥିଲେ। ହେଲେ ଏବେ ଏଇ ଭାତ ପିଆଜରେ ଦିନ କଟୁଛି। କେବେ କେବେ ଏ ମଙ୍ଗ ଫଟା ବେଲାରେ ଆଳୁ ସିଝା ଥିଲେ ସୌଭାଗ୍ୟର କଥା। ସ୍ୱାମୀ କୁଆଡ଼େ ତ ପଳେଇଲା, ମୁଁ କେମିତି କ'ଣ ଏ ଛୁଆଙ୍କୁ ନ୍ୟୁଜ୍ ଆମ ପାଖରେ ପହଞ୍ଚିଲା ପରେ ଆମେ ଚାହିଁଲୁ କି ସେ ଫ୍ୟାମିଲିକୁ କିଛି ହେଲ୍ପ କରିବା ପାଇଁ। ତ ଆମର କିଛି ଆମ ଟିମ୍ ତରଫରୁ କିଛି ପିଲାଙ୍କୁ ପଠେଇଥିଲୁ ସେଇଠି। ଆମ ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ ସେଠିକି ଯାଇକି ପହଞ୍ଚିଛନ୍ତି। ଚାଲନ୍ତୁ ଶୁଣିବା ଦିଲ୍ଲୀପ ଭାଇଙ୍କଠୁ କି କ'ଣ ହେଲା ସେଠିକି ଗଲା ପରେ। ଦିଲ୍ଲୀପ ଭାଇ, ନମସ୍କାର। ଦିଲ୍ଲୀପ ଭାଇ, କ'ଣ ହେଲା ସେଠି? ହଁ ବିକାଶ, ତମେ ଦେଇଥିବା ପ୍ରତିଶ୍ରୁତି ମୁଁ ମାଉସୀଙ୍କ ପାଖରେ ପହଞ୍ଚାଇଲି। ମାଉସୀଙ୍କୁ କହିଲି କି ଆମ ଆଶ୍ରମକୁ ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଆମ ମଉସା ମାଉସୀଙ୍କ ପାଇଁ କିଛି ରୋଷେଇରେ ସାହାଯ୍ୟ କରନ୍ତୁ, ଆମ ସହିତ ପରମାନେଣ୍ଟଲି ଲାଇଫ୍ ସାରା ରହିବାରେ ଆମେ ସାହାଯ୍ୟ କରିବୁ, ଆପଣଙ୍କ କୁନି କୁନି ପିଲାମାନଙ୍କୁ ବି ପାଠ ପଢ଼େଇ ମଣିଷ କରିବୁ। ତ ଏ ପ୍ରତିଶ୍ରୁତି ଦେଲା ପରେ ମାଉସୀ କେଉଁଠି ନା କେଉଁଠି ଟିକେ ମେଣ୍ଟାଲି ୱିକ୍ ଅଛନ୍ତି, ଯେଉଁଥିପାଇଁ କି ଟିକେ ପଛଘୁଞ୍ଚା ଦେଲା ପରି ଲାଗିଲା। ତ ସେଥିପାଇଁ ମୁଁ ମାଉସୀଙ୍କୁ ଅଧିକ ବାଧ୍ୟ କଲିନି। କିନ୍ତୁ ଏତିକି ମୁଁ ଜାଣିଲି, ମାଉସୀଙ୍କୁ ସାହାଯ୍ୟର ନିହାତି ଆବଶ୍ୟକତା ଅଛି। ତ ସେଥିପାଇଁ ମୋ ସାଙ୍ଗମାନଙ୍କୁ ନେଇ ମୁଁ କିଛି ଅର୍ଥ ବି ସାହାଯ୍ୟ କରିକି ଆସିଲି। ସ୍ପେସିଆଲି ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଛୋଟ ଛୋଟ ଏମାଉଣ୍ଟ ହଉ ମଧ୍ୟ ମୁଁ ସାହାଯ୍ୟ କରିକି ମାଉସୀଙ୍କୁ ଆସିଲି। ତ ମୋତେ କାହିଁ ଲାଗୁଛି ମାଉସୀ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲା ପରେ ତ ଆମେ ଆଉଥରେ ଯାଇକି ମାଉସୀଙ୍କୁ ରିକ୍ୱେଷ୍ଟ କରିବା ଆଉ ମାଉସୀଙ୍କୁ ଆଶ୍ରମକୁ ଆଣି ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା। Thank you. ହଁ ନିଶ୍ଚୟ ଦିଲ୍ଲୀପ ଭାଇ, ଆପଣ ଆଉଥରେ ଯାଇକି ଚେଷ୍ଟା କରିବେ ଆଉ ଦେଖନ୍ତୁ ମାଉସୀ ଯଦି ଆସିକି ଆମ ମଉସା ମାଉସୀଙ୍କର ସେବା କରିପାରିବେ। ଆଉ ତାଙ୍କ ଛୁଆମାନଙ୍କର କମ୍ପ୍ଲିଟ୍ ଦାୟିତ୍ୱ ଆମ ଟ୍ରଷ୍ଟ ତରଫରୁ ଆମେ ନେବା। ଯେତିକି ପାରିବା, ଯେତିକି ସମ୍ଭବ, ଆମେ ଆମ ଆଶ୍ରମ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା। ଆଉ ତାଙ୍କର ଦିଟା ଦିଟା ଛୁଆ କେମିତି ପାଠ ପଢ଼ିବେ, କେଉଁ ଜାଗାରେ ପାଠ ପଢ଼ିବେ, ତାର କମ୍ପ୍ଲିଟ୍ ଦାୟିତ୍ୱ ଆମ ଟ୍ରଷ୍ଟ ନେବ। ଆଉ ଆପଣ ଯାଇକି ଆଉଥରେ କେବେ ବି ଯଦି ଫ୍ରି ଟାଇମ୍ ମିଳିବ, ଆପଣ ପୁଣି ଥରେ କେବେ ଯାଇକି ତାଙ୍କୁ ପଚରା ଉଚରା କରିବେ, ପଚରା ଉଚରା କରିକି ଆସିବେ। ବହୁତ ବହୁତ ଧନ୍ୟବାଦ ଆମ ଦିଲ୍ଲୀପ ଭାଇ ଆଉ ଦିଲ୍ଲୀପ ଭାଇଙ୍କ ସାଙ୍ଗମାନେ ଯିଏ ସାହାଯ୍ୟ କଲେ, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲ।